ଦର୍ଶକ ବନ୍ଧୁ ଆମେ ଆସିକି ପହଞ୍ଚିଯାଉଛୁ ମଦାଜପୁର ଗ୍ରାମ। ଏଠାରେ ଏକ ଭଲ ପର୍ଯ୍ୟଟନ ସ୍ଥଳୀ ଅଛି, ଯାହା ଏଠି ବିଭିନ୍ନ ମନ୍ଦିର ଏବଂ ବିଭିନ୍ନ ଜିନିଷ ଦେଖିବାକୁ ମିଳିଯାଉଛି। ମଦାଜପୁର ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିର, ସବୁ ମନ୍ଦିର ଏଠି ଅଛି। ଚପଲ ଥୋଇକି ଝିଅ ତ ଆଗକୁ ଯା, ଆଗକୁ ଦେଖନ୍ତୁ ଏଠାରେ କିଭଳି ଭାବେ ପର୍ଯ୍ୟଟନ ମାନେ ବୁଲିବାକୁ ଆସିଅଛନ୍ତି। ଏହା ଚତୁଃପାର୍ଶ୍ୱରେ ଦେଖନ୍ତୁ କିଭଳି ଭାବେ କାର୍ଯ୍ୟକ୍ରମ ହୋଇଅଛି ଏବଂ କାମ ଚାଲିଅଛି। ଏଇଟା ନୁହଁ, ଏଠାରେ ବିଭିନ୍ନ ମନ୍ଦିର ବିଭିନ୍ନ ଠାକୁର ମାନଙ୍କୁ ଦେଖିବାକୁ ମିଳିଥାଏ। ଝିଅ ବାବା ଚଣ୍ଡେଶ୍ୱର ଆଶ୍ରମ ଏଇଠି ଦେଖନ୍ତୁ, ମୁଁ ଜାଣିଛି। ଦେଖନ୍ତୁ ଏଠି ଦେଖନ୍ତୁ ତ୍ରିନାଥ ଦେବଙ୍କ ମନ୍ଦିର, ନୃସିଂହ ଦେବଙ୍କ ମନ୍ଦିର ଦେଖନ୍ତୁ, ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଦେଖନ୍ତୁ। ଚପଲ ଅଜା ଚପଲ ଏଇଠି ଥାଉ, ନାଇଁ ନାଇଁ ଏଇଠି ଅଜା ଟିକେ ବୁଲିଲ। ମଜା ମୋ ଯାଇ ସାନ ଭଉଣୀ ଦେଖନ୍ତୁ ଆଉ ଚତୁଃପାର୍ଶ୍ୱରେ କିଭଳି କାରୁକାର୍ଯ୍ୟ କାମ ହୋଇଅଛି, କିଭଳି ସୁନ୍ଦର ଦେଖାଯାଉଛି ଏଇ ଜାଗାଟି। ମୁଣ୍ଡିଆ ହନୁମାନ ଏବଂ ରଘୁନାଥ ଶିବ ମନ୍ଦିର ରାସ୍ତା ନାଇଁ ସରସ୍ୱତୀ ଦେବୀ, ଶନିଶ୍ଚର ଦେବଙ୍କ ମନ୍ଦିର, ଦେଖୁଛୁ ଲୋକନାଥ ସୀତାଙ୍କ ମନ୍ଦିର, ଜୟ ହନୁମାନ ଝିଅ ଟିକେ ଲଗେଇଦବ। ଶିବ ଆସିକି ପହଞ୍ଚୁଛୁ ମଦାଜପୁର ମନ୍ଦିର। ଦେଖନ୍ତୁ ଆଉ ଚତୁଃପାର୍ଶ୍ୱରେ କିଭଳି ଭାବେ କାମ ହୋଇଅଛି ଏବଂ ବିଲ କାଈଙ୍କର ଦେଖନ୍ତୁ ବିଭିନ୍ନ ରୂପ, ଦେଖନ୍ତୁ କିଭଳି ମନ୍ଦିର ଏବଂ ତାର ବିଭିନ୍ନ ସାମାନ ଜିନିଷ ଅଛି।
यार कौन गोटे पाहाଚ ହେଇଛି ଆସିଲା ହାଇ ନାଇଁ ହାଣି ଜାନି ଗୋଟେ ଗୋଟେ ମନ୍ଦିର କୋଠି ମନ୍ଦିର ଅଛି ୱାଓ ବଢିଆ ଲାଗୁଛି ଖସି ପଡା ଭଳିଆ ଲାଗୁଛି ପଡିଯିବା ଓହୋ ସେଇଠି ପକେଇ ଲାଇଟ୍ ପା এটা দ্রৌপদী কুণ্ড ଦେଖନ୍ତୁ ଦ୍ରୌପଦୀ କୁଣ୍ଡ ଦେଖନ୍ତୁ ଏଥିରେ କେତେ ପଇସା ସୀତା କୁଣ୍ଡ ପ୍ରଭୁ ଲକ୍ଷ୍ମୀ ଲକ୍ଷ୍ମୀ ଆମର ବାହାର କାମ ଭଳିଆ ଦରକାର ନାହିଁ ଦର୍ଶକ ବନ୍ଧୁ ଏଠାକୁ ଆସିଲେ ଜମା ଯିବାକୁ ଇଚ୍ଛା ହୁଏନି ଭୟ ଜାଗା ଶିବଙ୍କ ତାଣ୍ଡବ ଅବିକା ଆମେ ଆସିକି ପହଞ୍ଚି ଅଛୁ ଦେଖନ୍ତୁ ହେଇଆଡ଼େ ଯାଉଛୁ 1 ନମ୍ବର କହିବ 2 ଅହଙ୍କାର 3 ଦେଶ 4 ରାଗ 5 ଅଜ୍ଞାନ 6 ନିନ୍ଦା 7 କ୍ରୋଧ 8 ଘୃଣ 9 ମିଥ୍ୟା 10 କପଟ 11 ପଶୁତା 12 ଈର୍ଷା ମାସିବି ଦେଖନ୍ତୁ ତାହାର କିଭଳି ଚତୁର୍ପାର୍ଶ୍ୱ ଶ୍ରବଣ କୁମାର ଶୋଇ ଅଛନ୍ତି ଦଶରଥ ଶ୍ରବଣ କୁମାର ଦେଖନ୍ତୁ କିଭଳି ବିପଦ ବଳରାମ କୃଷ୍ଣ ଯୁଧିଷ୍ଠିର ଭୀମ ନକୁଳ ସହଦେବ ଦ୍ରୁପଦ ଦୁର୍ଯ୍ୟୋଧନ ଦୁଃଶାସନ କର୍ଣ୍ଣ ଶଙ୍କୁନି এটা হচ্ছে চক্র ଅନୁପମ ଚକ୍ରକୁ ଦେଖନ୍ତୁ ଚତୁର୍ପାର୍ଶ୍ୱ କିଭଳି ଏଇଠି ଦେଖନ୍ତୁ ଆମେ ଆସିକି ପହଞ୍ଚି ଅଛୁ ଏଇଟା କୋଉ କୁଣ୍ଡ ଅଜା ଅଜା ଏଇଟା କୋଉ କୁଣ୍ଡ ଲକ୍ଷ୍ମୀ ଯିବାକୁ ଗଜକୁମ୍ଭୀର ପ୍ରଭୁ କିଭଳି ଭାବେ ନାଇଁ ପକ୍ଷୀ ଚଟା ଉପରେ ବସି ଅଛନ୍ତି ଏଠି ଲେଖା ହେଇଥିବ କଣ ଏଠିକି ଯିବାକୁ ମୁଁ ହଁ ଏଠିକି ଯିବ ମହାଲକ୍ଷ୍ମୀ
ଦେଖନ୍ତୁ କିଭାବେ ପାଣି ପିଇବା ପାଣି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ବସି ଅଛନ୍ତି। ପ୍ରଭୁ ନୀଳମାଧବ ବସି ଅଛନ୍ତି। ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା भक्तेन्द्र सुंदर भक्त सुधामन भक्त कवि जगन्नाथ भक्त कवि ज्योतिविद भक्त ज्योतिविद पठाय सावन भक्त चैतन्य पोखरी ମୁଁ ଦେଖିଛି ଏଇଟା ଆସୁନ ଏଇପଟେ ଆଗ ଟିକେ ଯାଇକି ଆସ ରାଧା କୃଷ୍ଣ ପ୍ରଭୁ ରାଧା କୃଷ୍ଣ ବର୍ତ୍ତମାନ ଆମେ ଯାଉଅଛୁ ଏଇଟା ଯିବୁ ନା ଯିବୁ ଦେଖ ନ୍ୟାୟ ପ୍ରତିଭାଜ ରଥ କିଭଳି ଭାବେ ନ୍ୟାୟ ଦେବ ବସିକି ଯାଉଅଛନ୍ତି ତାହାକୁ ଦେଖନ୍ତୁ। ଲେଖା ହେଇଥିବ ତ କାଳିଆ ଦଳନ ଦେଖନ୍ତୁ କିଭଳି ଭାବେ କୃଷ୍ଣ କାଳିଆ ଦହନ କରିଥିଲେ। ଏଠାରେ ସବୁ ମୁଁ କଇଁଛ ଦେଖିବି କୋଉଠି କଇଁଛ ଅଛି ଭିତରେ ଆଉ ନାହାନ୍ତି। ବଡ ବଡ ଅଛନ୍ତି କୃଷ୍ଣ କିଭଳି ଭାବେ ଖାଇଯାଉନି ତମେ ପାଣିରେ ବୁଡ଼ିକି ହଁ ହେଇଠି ଉଠିଲା ହେଇଠି ସାପ ଭଳିଆ ଦେଖାଯାଉନି ସେଇଟା ବୁଡ଼ିଗଲା ହଉ ଆସ ଏଇଠି କଇଁଛ ମାଛ ଏଠାରେ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରାଯାଉଛି।